ଓ ପୂଜକ ଲିକୁ ମିଶ୍ର ଏବଂ ତାଙ୍କୁ ବୁଝି ପଚାରିବା ମନ୍ଦିର ନୀତିକାନ୍ତି ଏବଂ ମନ୍ଦିରର କିମ୍ବଦନ୍ତୀ ବିଷୟରେ ସେ ଆମକୁ ସଠିକ୍ ଭାବେ ସଠିକ୍ ସୂଚନା ଦେବେ। ନମସ୍କାର ଆଜ୍ଞା, ଭରତ୍ୟାଙ୍କୁ ଆପଣଙ୍କୁ ସ୍ୱାଗତ। ଅଧୋନି ସଦନଗରେ ଘର ଗୋହୋ ନୀତି ବିଶ୍ୱାବସୁଟ ପୂଜିତମ ଗିରି କନ୍ଦରସ୍ତମ ଇନ୍ଦ୍ରାଶ୍ୱ ନୀଲବ କୁସମ ଦୃତମାଧ ବାକ୍ୟମ ବ୍ରହ୍ମା ତ୍ରିନାଥ ମନିଷମ ଶରଣମ ପ୍ରପତ୍ତେ ଜୟ ନୀଳମାଧବ ଜୟ ଜଗନ୍ନାଥ। ମୁଁ ହେଉଛି ଲିକୁ ଭାଇନା, ଲିକୁ ମିଶ୍ର ନାମରେ ପରିଚିତ, ନୀଳମାଧବଙ୍କ ପୂଜକ। ବହୁତ ପ୍ରାଚୀନ ମନ୍ଦିର ନୀଳମାଧବ ମନ୍ଦିର, ଜଗନ୍ନାଥ ସଂସ୍କୃତିର ଆଦି କ୍ଷେତ୍ର ହେଉଛନ୍ତି ନୀଳମାଧବ। ନୀଳମାଧବ, ନୀଳମାଧବରେ ଚତୁର୍ଭୁଜ ଭଗବାନ ବିଷ୍ଣୁ ହେଉଛନ୍ତି ଚତୁର୍ଭୁଜ ଭଗବାନ। ନୀଳମାଧବଙ୍କର ଉପର ଦିହସ୍ତ୍ରେ ଶଙ୍ଖ ଚକ୍ର, ବିଷ୍ଣୁଙ୍କର ଉପର ଦିହସ୍ତ୍ରେ ଶଙ୍ଖ ଚକ୍ର, ବିଷ୍ଣୁଙ୍କ ତଳ ଦିହସ୍ତ୍ରେ ଗଦା ଓ ପଦ୍ମ, ନୀଳମାଧବଙ୍କ ତଳ ଦିହସ୍ତ୍ରେ ଭୂଦେବୀ ଓ ଶ୍ରୀଦେବୀ। ଆମେ କିଛି ପରିଶ୍ରମ କାମ କଲେ ଆମ ଲୋମ ମୁଞ୍ଜନ ଝାଳ ବାହାରେ, ନୀଳମାଧବଙ୍କର ବାମ ଗୋଡ କାଣିଆଠୁ ଗଙ୍ଗା ବାହାରୁଛି। ଯୋଉ ଭଗୀରଥି ଆଣିଥିଲେ ବିଷ୍ଣୁ କ୍ଷେକଣେ ଗଙ୍ଗା, ତା ଜ୍ୱଳନ୍ତ ଉଦାହରଣ। ନୀଳମାଧବଙ୍କ ଐଜନ ନାମ ହେଲା ମାଧବ। ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ସୃଷ୍ଟିରେ ପ୍ରଥମେ ଅସୁର ଆଉ ଦେବତାମାନେ ଜନ୍ମଗ୍ରହଣ କରିଥିଲେ। ଅସୁରଙ୍କ ଅତ୍ୟାଚାର ଦେବତାମାନେ ସହ୍ୟ କରିପାରିଲେନି, ସମସ୍ତେ ଗଲେ ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମା କହିଲେ, ମହାନଦୀର ଦକ୍ଷିଣ ପାର୍ଶ୍ୱରେ ଗୋଟେ ପାହାଡ଼ ଅଛି, ଯୋଉ ପାହାଡ଼ର ନାଁ ହେଉଛି ନୀଳକନ୍ଦର। ପାହାଡ଼ ମଧ୍ୟରେ ଏକ ନୀଳକନ୍ଦର ଅଛି, ନୀଳକନ୍ଦର ଦେଖିବାକୁ ବାଘର ପାଟି ସଦୃଶ। ବାଘର ପାଟି ଯେମିତି, ଗୁମ୍ଫାଟା ହେଉଛି ସେଇ ଟାଇପ୍ର। ସେଇଠି ଦେବତାମାନେ ଆସିକି ଯଜ୍ଞ କରିଥିଲେ, ଯଜ୍ଞରୁ ମାଧବ ଉତ୍ପନ୍ନ ହୋଇଥିଲେ। ଯେତେବେଳେ ଯଜ୍ଞରୁ ମାଧବ ଉତ୍ପନ୍ନ ହେଲେ, ଅଗ୍ନିର କଲର ହେଉଛି କ'ଣ, ନୀଳ, ଆଉ ମାଧବଙ୍କ ନାଁ ହେଉଛି ମାଧବ। ଅଗ୍ନିର କଲର ହେଉଛି ନୀଳ ଯୁକ୍ତ ମାଧବ, ତାଙ୍କ ନାଁ ହେଲା ନୀଳମାଧବ। ଆମକୁ ଯେମିତି ଗରମ ହେଲେ ଆମେ ଏସି କିମ୍ବା ଫ୍ୟାନ୍ କିମ୍ବା ଥଣ୍ଡା ଜିନିଷ ବ୍ୟବହାର କରୁଛେ, ସେମିତି ନୀଳମାଧବଙ୍କୁ ଦେବତାମାନେ ଚନ୍ଦନ ଲାଗି କଲେ। ଦେବତାମାନେ ଯେତେବେଳେ ଚନ୍ଦନ ଲାଗି କଲେ, ଏଇଠୁ ଚନ୍ଦନ ଯାତ୍ରା ସୃଷ୍ଟି। ସୃଷ୍ଟିର ଆଦି ଠାକୁର ଆମେ ଏଇଥିପାଇଁ କହିବା, କାରଣ ଅଧୋ ନିଷାଦ ନଗରେ ଘର ଗୋହୋ ନୀତି ବିଶ୍ୱାବସୁ ପ୍ରପୂଜିତମ ଗିରି କନ୍ଦରସ୍ତମ। ପ୍ରମାଣ ମିଳୁଛି ପୃଥିବୀରୁ, ସବୁଥିରୁ ପ୍ରମାଣ ମିଳୁଛି ସୃଷ୍ଟିର ଆଦି ଠାକୁର ହେଉଛନ୍ତି ନୀଳମାଧବ। ଆମର ଚାରି ଯୁଗ, ଚାରି ପୁରୁଷ ଠାକୁର, ଚାରି ଯୁଗ ହେଉଛନ୍ତି ସତ୍ୟ ତ୍ରେତବା ଦ୍ୱାପର କଳି। ଚାରି ପୁରୁଷ ଠାକୁର ହେଲେ କଳ୍ପାନ୍ତର ମନାନ୍ତର ପୁରୁଷାନ୍ତର ଯୁଗାନ୍ତର। ନୀଳମାଧବ ହେଉଛନ୍ତି କଳ୍ପାନ୍ତର ଠାକୁର, ଯୋଉ ଠାକୁରଙ୍କୁ ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗର ଅଗ୍ରପୂଜ୍ୟ କରି ପୂଜା କରାଯାଏ, ସେ ହେଉଛନ୍ତି ନୀଳମାଧବ। ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବାନିତ୍ୟମ ସର୍ବ କାର୍ଯ୍ୟ ସୁମାଧବ। ମାଧବ ହେଉଛନ୍ତି ଅଗ୍ରପୂଜ୍ୟ। କ'ଣ କହିବେ, ଆମର ଯେଉଁ ସଂସ୍କୃତି କାର୍ଯ୍ୟକ୍ରମ ଏବଂ ପରମ୍ପରା, ଭଗବାନଙ୍କର ଯେଉଁ ଆଳତୀଠୁ ଆରମ୍ଭ କରି ଭୋଗ କେମିତି କ'ଣ ହୁଏ? ପ୍ରଭୁଙ୍କର ପାଞ୍ଚ ଅବକାଶ, ତିନି ଧୂପ। ଠାକୁର ଆମର ପାଞ୍ଚ ଥର ସ୍ନାନ କରିବେ, ତିନି ଥର ଅନ୍ନ ମହାପ୍ରସାଦ ଖାଇବେ। ଆମେ ଯେମିତି ସକାଳୁ ଉଠିଲେ, ଆମେ ପ୍ରଥମେ ସକାଳୁ ଉଠିଲେ ଆମେ ମୁହଁ ଧୋଉଛେ, ବ୍ରସ୍ କରୁଛେ, ସେମିତି ଠାକୁରଙ୍କର। ଠାକୁର ଆମର 4:30-5 ଭୋର ଟାଇମ୍ରୁ ଠାକୁର ଆମର ପହଡ଼ ଖୋଲିବେ, ଠାକୁରଙ୍କର ମଙ୍ଗଳ ଆଳତି ହେବ। ମଙ୍ଗଳ ଆଳତି ସରିଲା ପରେ ଠାକୁର ସ୍ନାନ କରିବେ। ସ୍ନାନ କଲା ସରିଲା ପରେ ଠାକୁର ଯେମିତି ଆମର ଟିଫିନ୍ କରୁଛେ, ଠାକୁର ସେମିତି ଆମର ମାନେ ବଲ୍ଲଭ ଖାଇବେ। ବଲ୍ଲଭ ଭୋଗ ଖଇ ମାଲପୁଆ ପୁରା ସବୁ ଏମିତି ଠାକୁର ଖାଇବେ। ତାପରେ ସକାଳ ଧୂପ, ତାପରେ ଦ୍ୱିପହର ଧୂପ, ତାପରେ ଠାକୁର ଆମର ଗୋଟେ ବେଳକୁ ପହଡ଼ ହେବେ, ଗୋଟେ 2:30 ବେଳକୁ ପହଡ଼ ହେବେ। ପୁଣି 3:30-3:30 ବେଳକୁ ଖୋଲିବେ। ପୁଣି ଠାକୁର ଯେମିତି 3:30 ବେଳକୁ ଖୋଲିଲେ, ସନ୍ଧ୍ୟା 5:30-5:30 ବେଳକୁ ଠାକୁର ସ୍ନାନ କରିବେ। ସନ୍ଧ୍ୟା 7:30-7:00 ବେଳକୁ ଠାକୁରଙ୍କର ସନ୍ଧ୍ୟା ଆଳତି ହେବ। ସନ୍ଧ୍ୟା ଆଳତି ପରେ ଠାକୁରଙ୍କର ପୁଣି ରାତି ଧୂପ ହେବ, ରାତି ଧୂପରେ ବଡ଼ ସିଂହାର ଭୋଗ ହେବ, ତାପରେ ଠାକୁର ପହଡ଼ ହେବେ। ଆଜ୍ଞା, କ'ଣ କହିବେ ଆଜ୍ଞା ନୀଳମାଧବଙ୍କ ବିଷୟରେ, ଏବଂ ଯୋଉ କିମ୍ବଦନ୍ତୀ ଅଛି ନୀଳମାଧବଙ୍କ ବିଷୟରେ ଆପଣ କ'ଣ କହିପାରିବେ ଆଜ୍ଞା ସେ ବିଷୟବସ୍ତୁ? ଯେତେବେଳେ ଇନ୍ଦ୍ରଧନ ମହାରାଜ ବ୍ରହ୍ମାଙ୍କ ପାଖରୁ ଫେରିଲେ, ସେ ସେ କ୍ଷଣି ସେ ଚାରିଦିଗକୁ 4 ଧୂତ ପଠେଇଲେ। ଯେତେବେଳେ ଚାରିଦିଗକୁ 4 ଧୂତ ପଠେଇଲେ, ସ୍ୱୟଂ ବିଦ୍ୟାପତିଙ୍କର ପାଳି ଏପଟେ ପଡ଼ିଥିଲା। ସେ ଯେତେବେଳେ ଆମର କଣ୍ଟିଲ ପାଖରେ 1 କିଲୋମିଟର ଦୂରରେ ଗୋଟେ ପୋଲ ଅଛି, ବା କମେଇ ଶଙ୍ଖ ବୋଲି ପରିଚିତ ଆମର ଏଇଠି। ଯେତେବେଳେ ଏଇଟା ପୋଲ ନଥିଲା, ସେ ନାଳରେ ବିଶ୍ୱବସ ଝିଅ ଲଳିତା ସେ ନାଳରେ ଗାଧୋଉଛି। ସେ ବିଦ୍ୟାପତି ଦେଖିଲା ଗୋଟେ ନାଳରେ ଗୋଟେ ଝିଅଟେ କଣ ଭାସି ଯାଉଛି, ସେଥିରେ ତାକୁ ଉଦ୍ଧାର କରିଥିଲା। ସବରଜାତିର ନିୟମ ଅଛି, ଅନ୍ୟ କାଷ୍ଟ ପୁରୁଷ ଯିଏ ତାଙ୍କ ଝିଅକୁ ଯିଏ ସ୍ପର୍ଶ କରିବ ତାକୁ ସେ ବାହା ହବ।
ସେଇ ବିଶ୍ୱାବସୁ ବିଦ୍ୟାପତିକୁ ନେଇ ବନ୍ଦୀ କରିକି ନେଇ ରଖିଦେଲେ। ବିଶ୍ୱାବସୁ ସବୁଦିନ ଆସେ ନୀଳମାଧବଙ୍କ ପାଖକୁ ଗୁପ୍ତରେ, ଆସେ ନୀଳମାଧବଙ୍କୁ ଦର୍ଶନ କରେ, ସେବା କରେ, ଫୁଲ ଫଳ ରଖେ। ସ୍ୱୟଂ ଦେବତାମାନେ ଆସିକି ନୀଳମାଧବଙ୍କୁ ପୂଜା କରନ୍ତି, ବିଶ୍ୱାବସୁ କେବଳ ସେବା କରେ। ଯୋଉ ସ୍ୱର୍ଗରୁ ଦେବତାମାନେ ଆସିକି ନୀଳମାଧବଙ୍କୁ ପୂଜା କରନ୍ତି, ସେ କିଛି କିଛି ପ୍ରସାଦ ଉତ୍ତିଷ୍ଟ ଛାଡ଼ି କରି ଯାଆନ୍ତି, ସେଇଟାକୁ ନେଇ ବିଶ୍ୱାବସୁ ଖାଏ, ଲଳିତା ଖାଏ, ଆଉ ବିଦ୍ୟାପତି ଖାଏ। ଦିନେ ବିଦ୍ୟାପତି ବ୍ରାହ୍ମଣ ଲଳିତାକୁ ପଚାରିଛି, ତମ ବାପା ଏତେ ସ୍ୱର୍ଗର ଅପୂର୍ବ କୋଉଠୁ ଆଣିଛନ୍ତି? ଲଳିତା କହିଲା ନୀଳମାଧବଙ୍କୁ। ବିଦ୍ୟାପତି ବ୍ରାହ୍ମଣ ପଚାରିଲା ଲଳିତା ତମେ ଜାଣିଛ ନୀଳମାଧବ କୋଉଠି? ନା ମୁଁ କିଛି ଜାଣିନି, ବାପା ମତେ ଏଇ ବିଷୟରେ କିଛି କହିନାହାନ୍ତି। ବାପା ପୁଣି ଆସିଲେ ରାତିରେ, ଯେତେବେଳେ ଫେରିଲେ ଲଳିତା ସେ କଥା ବାପାଙ୍କୁ କହିଲା, ବିଶ୍ୱାବସୁଙ୍କୁ କହିଲେ। ସେଥିରେ ବିଶ୍ୱାବସୁଙ୍କୁ କହିଲେ, ବିଶ୍ୱାବସୁ କହିଲେ ଆଉ ମୁଁ ଜାଣିନି, ଆଉ ମୁଁ ଝିଅ କଥାକୁ ତା ଫାଙ୍କି ଦେବା ପାଇଁ ସେ ଉଦ୍ୟମ କଲେ। ଯେତେବେଳେ ସେ ଜ୍ୱାଇଁ ପଚାରିଲେ, ବିଦ୍ୟାପତି ବ୍ରାହ୍ମଣ ଯେତେବେଳେ ପଚାରିଲେ ବିଶ୍ୱାବସୁଙ୍କୁ, ସେ କହିଲେ ହଁ ଠିକ ଅଛି, ମୁଁ କହିବି ଗୋଟିଏ ସର୍ତ୍ତ। ନା କଣ ସର୍ତ୍ତ? ସର୍ତ୍ତ ହଉଛି ମାନେ ତମେ ଆଖିରେ ଅନ୍ଧ ପୁଟୁଳି ଭିଡ଼ିବ ଆଉ ତମେ ଯିବ। ତା ପରଦିନ ବିଶ୍ୱାବସୁ କଣ କରିଛି ନା ବିଦ୍ୟାପତିଙ୍କ ଆଖିରେ ଅନ୍ଧ ପୁଟୁଳି ଭିଡ଼ିଲା। ବିଦ୍ୟାପତି ତ ହଉଛନ୍ତି ବ୍ରାହ୍ମଣ ଲୋକ, ଚାଲାକ ଲୋକ, ସେ କଲେ ସୋରିଷର ଦିଟା ନୋଳି କଲେ, ସେଇ ନୋଳିରେ ଛୋଟିଆ ଛୋଟିଆ କଣା କଲେ ଦିଟା, ଆଗେ ଆଗେ ବିଶ୍ୱାବସୁ ପଛେ ପଛେ ବିଦ୍ୟାପତି। ଚାଲିଛନ୍ତି ବାଟରେ ସୋରିଷ ପଡି ପଡି ଚାଲିଛି। ଯେତେବେଳେ ପ୍ରଭୁଙ୍କ ପାଖରେ ପହଞ୍ଚିଲେ, ପ୍ରଭୁଙ୍କ ପାଖରେ ବିଶ୍ୱାବସୁ କଣ କଲେ ନା ବିଦ୍ୟାପତିଙ୍କର ଆଖିରୁ ଅନ୍ଧ ପୁଟୁଳିଟା ଖୋଲିଦେଲେ, ପ୍ରଭୁଙ୍କୁ ଦର୍ଶନ କଲେ। ପୁଣି ଯେମିତି ଦର୍ଶନ ସରିଛି, ପୁଣି ସେମିତି ଆଗେ ଆଗେ ବିଶ୍ୱାବସୁ ପଛେ ପଛେ ବିଦ୍ୟାପତି, ପୁଣି ଚାଲିଲେ। ଚାଲିଲା ପରେ ସେମାନେ କିଛି ଦିନ ତାପରେ ପହଞ୍ଚିଗଲେ ତାଙ୍କର ବାଡ଼ିଠି, ପହଞ୍ଚିଗଲେ ତାଙ୍କ ଘରଠି, ଯାଇକି ପହଞ୍ଚିଗଲେ ବାସ୍ଥାନଠି ପହଞ୍ଚିଗଲେ। ପହଞ୍ଚିଗଲା ପରେ କିଛି ଦିନ ଗଲା ପରେ ସେ ଯୋଉ ସୋରିଷ ଗୁଡା ପଡିଥିଲା, କିଛି ଦିନ ପରେ ବର୍ଷା ହେଲା। ଯେତେବେଳେ ବର୍ଷା ହେଲା, ସୋରିଷ ଗଛ ହେଲା, ସୋରିଷ ଫୁଲ ପଲା, ଫୁଲ ହେଲା। ଯେତେବେଳେ ସୋରିଷ ଫୁଲ ହେଲା, କିଛି ଦିନ ପରେ ଯେତେବେଳେ ବିଶ୍ୱାବସୁ କଣ ବିଦ୍ୟାପତି କଣ କରିଛି ନା, ସୋରିଷ ଫୁଲକୁ ଦେଖି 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 ନିଶବ୍ଦ ରାତିରେ ଆସିଛି ପ୍ରଭୁଙ୍କ ଦର୍ଶନ ପାଇଁ। ଦେଖିଲା ପ୍ରଭୁ ହଉଛନ୍ତି ଏଡ଼ିକି ଠାକୁର, ଏକାଅଶୀ ଆଙ୍ଗୁଳା ଠାକୁର ହଉଛନ୍ତି, ସବୁ ନୀଳମାଧବ ହଉଛନ୍ତି ଏକାଅଶୀ ଆଙ୍ଗୁଳା ଠାକୁର। ସେତେବେଳେ ଠାକୁରଙ୍କୁ ଦେଖିଲା, ଏଡ଼ିକି ଠାକୁର ମୁଁ ଟେକିକି ନେଇଯିବି, ରଜା ମତେ ବହୁତ ଟଙ୍କା ପଇସା ଧନ ସମ୍ପତ୍ତି ସବୁ ଦେବେ। ତା ମନରେ ବହୁତ ଗର୍ବ ଅହଙ୍କାର ହେଇଗଲା। ସେଇଠି ପ୍ରଭୁ ଯେତେବେଳେ ବିଦ୍ୟାପତି ବ୍ରାହ୍ମଣ ଧରିଛି ନୀଳମାଧବଙ୍କୁ ଟେକିକି ନେଇଯିବ ବୋଲି, ଭଗବାନ ତାକୁ ଶୂନ୍ୟବାଣୀ ଦେଲେ, ତୁ ମୋ ଚୋରି କରି ନେଇପାରିବୁନି, ମୋର ଆଦେଶ ତିନି ଖଣ୍ଡ ଦାରୁ ଯିବ, ନୀଳ ଅର୍ଥ ଜଗନ୍ନାଥ, ମା ଅର୍ଥ ସୁଭଦ୍ରା, ଭବ ଅର୍ଥ ବଡ଼ ଠାକୁର। ଏଇଠୁ ମାନେ ମହାନଦୀ ଆଉ ସମୁଦ୍ର ମିଶ୍ରଣ ସ୍ଥଳ ହେଉଛି ବାଙ୍କ ମହାଣ, ଆମେ ତାକୁ ଅପଭ୍ରଂଶ କହୁଛି ବାଙ୍କି ମହାଣ କହୁଛେ, ସେଇଟା ଆକ୍ଚୁଆଲି ଆମର ସମୁଦ୍ର ମାନେ ମହାନଦୀ ଆଉ ସମୁଦ୍ର ମିଶ୍ରଣ ସ୍ଥଳ ବାଙ୍କ ମହାଣ, ସେଇଟା ଆମର ଚନ୍ଦ୍ରଭାଗା ପାଖରେ ଅବସ୍ଥିତ। ଏଇ ମହାନଦୀର କୂଳେ କୂଳରେ ତିନି ଖଣ୍ଡ ଦାରୁକୁ ଭାସିକି ଯାଇଥିଲା, ସେଇଠି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରୂପରେ ପୁରୀରେ ପୂଜା ପାଉଛନ୍ତି। ସେଇଠି ସୁନାବେଶ ହେଲେ, ଏଠି କାଇଁଚ ମାଳିଆ, ଜଗନ୍ନାଥ ତମେ ହଜାର ବାର ଜଗନ୍ନାଥ ଦର୍ଶନ କଲେ ଯେତିକି ପୁଣ୍ୟ ଲାଭ କରିବ, ଥରେ ନୀଳମାଧବ ଦର୍ଶନ କଲେ ସେତିକି ପୁଣ୍ୟ ଲାଭ କରିବ। କାରଣ ଚାରି ଧାମ ଭିତରୁ ଗୋଟିଏ ଧାମ ହଉଛି ଜଗନ୍ନାଥ ଧାମ, କିନ୍ତୁ ତମେ ଜଗନ୍ନାଥଙ୍କୁ ଦର୍ଶନ କରିକି ଯଦି ମାଧବଙ୍କୁ ଦର୍ଶନ କରିନ, କିଛି ପୁଣ୍ୟ ହବନି। ଜୟ ନୀଳମାଧବ, ଜୟ ଜଗନ୍ନାଥ। ଥ୍ୟାଙ୍କ ୟୁ ଆଜ୍ଞା, ଧନ୍ୟବାଦ ଆମର ସୋରେ ଯୋଡ଼ି ହେଇଥିବାରୁ, ଆପଣଙ୍କର ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭଲ ଲାଗିଲେ ସେୟାର୍ ଏବଂ କମେଣ୍ଟ ଏବଂ ଲାଇକ୍ ଦିଅନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍।